ଆଜି ଆମେ ସିପିଟି 2024ର ଜଷ୍ଟ ଆନ୍ସର କି ଗୋଟେ ଡିସକସ୍ କରିବା। ତ ତୁମେ ଯେଉଁ ମାନେ କରିଛ ସବୁ, ତ ନିଜର ଆନ୍ସର କି ସହ ମ୍ୟାଚ୍ କର, ଆଉ କମେଣ୍ଟ କରିକି ମୋତେ ଜଣେଇବ କି ଆମର କେତେ ମାର୍କ ଆକ୍ଚୁଆଲି ତୁମର ଆସୁଛି। ତ ଏହାର ଡିଟେଲ ସଲ୍ୟୁସନ୍ ଆମର ଅପକମିଂ ଭିଡ଼ିଓରେ ଆସିବ। ତ ଫାର୍ଷ୍ଟ ଯଦି ଆମେ ଦେଖିବା, 1 ନମ୍ବରର ଆନ୍ସର ହେଉଛି ଏ, 2 ନମ୍ବର ବି, 3 ନମ୍ବର ଡି, ସେମିତି 4 ନମ୍ବରର ଡି, 5 ନମ୍ବର ସି, 6 ନମ୍ବର ସି, 7 ନମ୍ବର ଡି, 8 ନମ୍ବର ଏ, ସେମିତି ଏଇଟା ଯଦି ଦେଖିବା 9 ନମ୍ବର, ସେଥିରେ ଆମର ଆନ୍ସର ଭୁଲ ଅଛି। ଆନ୍ସର ଆସିବ ଆମର 8A/27BR। 10 ନମ୍ବର ଆନ୍ସର ସି, 11 ନମ୍ବର ଆନ୍ସର ସି, 12 ନମ୍ବର ବି। ନେକ୍ସଟ ଯଦି ଦେଖିବା 13 ନମ୍ବର ଡି, 14 ନମ୍ବର ସି, 15 ନମ୍ବର ଡି, 16 ନମ୍ବର ଡି, 17 ନମ୍ବର ଏ, 18 ନମ୍ବର ଏ, 19 ନମ୍ବର ସି, 20 ନମ୍ବର ସି, 21 ନମ୍ବର ଡି, 22 ନମ୍ବର ଡି, 23 ନମ୍ବର ଏ, 24 ନମ୍ବର ଡି, 25 ନମ୍ବର ଏ, 26 ନମ୍ବର ବି, 27 ନମ୍ବର ଡି, 28 ନମ୍ବର ସି, 29 ନମ୍ବର ଏ, 30 ନମ୍ବର ବି, 31 ନମ୍ବର ବି, 32 ନମ୍ବର ବି, 33 ନମ୍ବର ଡି, 34 ନମ୍ବର ଏ, 35 ନମ୍ବର ବି, 36 ନମ୍ବର ବି, 37 ନମ୍ବର ଏ, 38 ନମ୍ବର ସି, 39 ନମ୍ବର ସି, 40 ନମ୍ବର ଏ, 41 ନମ୍ବର ବି, 42 ନମ୍ବର ଡି, 43 ନମ୍ବର ଏ, 44 ନମ୍ବର ବି, 45 ବି, 46 ବି, ଦେନ୍ 47 ଏ, 48 ଏ, 49। 49 ଆମର ଆକ୍ଚୁଆଲି ତୁମର 2 ଯେଉଁଟା କହିଛି, ଆକ୍ଚୁଆଲି 3ଟା ସାରା ଠିକ୍ ଅଛି, ଏ ବି ସି। ତାପରେ 50 ଡି, 51 ଡି, 52 ବି, 53 ବି, 54 ସି, 55 ଏ, 56 ସି, 57 ବି, ନେକ୍ସଟ 58 ବି, 59 ଡି, 60 ସି, 61 ଡି, 62 ଏ, 63 ଡି, 64 ବି, 65 ବି, 66 ବି, ଦେନ୍ 67 ବି, 68 ସି, 69 ବି, ଦେନ୍ 70 ସି, 71 ଡି, 72 ବି, 73 ସି, 74 ଏ, 75 ଏ, 76 ଡି, 77 ଏ, 78 ବି, ଦେନ୍ 79 ତୁମର ଆସିବ 1/N ଆନ୍ସର, ଆଉ 80 ହେଉଛି ଡି। ଓକେ, ଏତିକି ଆମର ଆନ୍ସର କି ଅଛି, ତୁମେ ମ୍ୟାଚ୍ କରିକି ଦେଖ ତୁମର କେତେ କ'ଣ ମାର୍କ ଆସୁଛି କମେଣ୍ଟରେ ଜଣା, କି ତୁମେ ଯଦି ଏହା ରିଲେଟେଡ଼ ଆନ୍ସର ତୁମର କିଛି ଅଲଗା ଆସୁଛି ସେଗୁଡ଼ା ବି ତୁମେ କମେଣ୍ଟରେ ଜଣାଇ ପାରିବ। ତ ଏହାର ଡିଟେଲ୍ ଏକ୍ସପ୍ଲେନେସନ୍ ଆମେ ଖୁବ୍ ଶୀଘ୍ର ଅପଲୋଡ଼ କରିବୁ।